ଜୟ ଶ୍ରୀ ଜଗନ୍ନାଥ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନଙ୍କ ଠାରୁ ଆମ ଦେଶ ସିନା ସ୍ୱାଧୀନ ପାଇଗଲା, କିନ୍ତୁ ଆମେ ବି ଏବେ ବି ପରାଧୀନରେ ଅଛୁ, ରହୁଛେ। କାହିଁକି କିଛି କିଛି ଜାଗାରେ ଧନୀ ଠାରୁ ଗରିବ ପରାଧୀନରେ ଅଛନ୍ତି, ଆଉ କିଛି କିଛି ଜାଗାରେ ସ୍ତ୍ରୀ ଠାରୁ ସ୍ୱାମୀମାନେ ପରାଧୀନରେ ରହୁଛନ୍ତି, ଆଉ କିଛି କିଛି ଜାଗାରେ ସ୍ୱାମୀଙ୍କ ଠାରୁ ସ୍ତ୍ରୀମାନେ ମଧ୍ୟ ପରାଧୀନରେ ରହୁଛନ୍ତି। କିଛି କିଛି ଜାଗାରେ ବାପାମାନଙ୍କ ଠାରୁ ପୁଅମାନେ ପରାଧୀନରେ ରହୁଛନ୍ତି, କିଛି କିଛି ଜାଗାରେ ପୁଅମାନଙ୍କ ଠାରୁ ବାପା ମାଆମାନେ ପରାଧୀନରେ ରହୁଛନ୍ତି। ପରାଧୀନତା ଏମିତି ଲାଗି ରହିଛି। ତାହେଲେ ଆମ ଦେଶ ସ୍ୱାଧୀନ ପାଇକି କି ଲାଭ? ଆମେ କି ସ୍ୱାଧୀନ ପାଇଛେ? ଯେତେବେଳେ ଆମେ ଆମ ନିଜକୁ ସୁରକ୍ଷିତ କରିବା, ଆମେ ନିଜକୁ ସ୍ୱାଧୀନତା ପାଇଛେ ବୋଲି ଅନୁଭବ କରିବା, ତେବେ ଯାଇ ସେଇଦିନ ଚିନ୍ତା କରିବା ଆମ ଦେଶ ସ୍ୱାଧୀନ ପାଇଗଲା। ଜୟ ଶ୍ରୀ ଜଗନ୍ନାଥ।